यज्ञ को सादरे डाकुची बाबा भक्त धन को 4 दिन व्यापी यज्ञ चलो बेलेश्वर पीठ कंपी उठिब आस बंधु परिजन मिली पुण्य करवा पुण्यभूमि पवित्र माटी को माड़वा पुण्यभूमि पवित्र माटी को माड़वा परसक थे आसीचे सुजग मन भरी करवा उपभोग मन भरी करवा उपभोग बेलेश्वर पीठे चली विश्व शांति यज्ञ 7 पंडित अटंती जे महाविज्ञ 7 पंडित अटंती जे महाविज्ञ 108 कलशरे यही मंडप केड़े शोभा पाउची ता स्वरूप केड़े शोभा पाउची ता स्वरूप बाजा बण सबदे पड़ुची उतुली कंपी उठुची हरिबल हुलहुली कंपी उठुची हरिबल हुलहुली सोमवार शनिवार संध्यारे हेब हरिहाट श्रद्धालु भक्त जनकर मिलिब भेट श्रद्धालु भक्त जनकर मिलिब भेट श्रद्धालु जन बढ़ाई साहाଯ୍ୟ हाथ 17 मध्याह्न हेबती भात संजरे भजन कीर्तन चलो भक्तकंठु वासुदेव नाम धरब भक्तकंठु वासुदेव आशुतोष नाम धरब पुण्याहुति पर फेरिबा घर कृपा दृष्टि रखिथिबे बाबा बेलेश्वर कृपा दृष्टि रखिथिबे बाबा बेलेश्वर अधम गौरांग महाती करिछि रचना टूटी थिले सर्वे करिवे मार्जना टूटी थिले सर्वे करिवे मार्जना ओम नमः शिवाय ओम नमः शिवाय। केन्द्रापड़ा जिला पट्टामुंडाई पौर परिषद बेलतल गाँव बेलेश्वर महादेवंकर 22तम विश्व शांति रुद्र महायज्ञ आज को 2 दिन हेला चली आसंता 17 तारिख रे हेब पूर्ण आहुति ठाकुरंक परिसर रे विभिन्न सांस्कृतिक कार्यक्रम नामयज्ञ प्रवचन हरिहाट हेब बोली कमिटी सभापति त्रिलोचन पंडा संपादक उमावल्लभ नायक प्रमोद साहू नवकिशोर पंडा सनातन बेहरा शिक्षाविद कैलाश चंद्र पाढ़ी प्रमुख कहिछन्ति। त्र्यंबकं जजामहे सुगंधे पुष्टिवर्धनम् उर्वारुकमिव बन्धनात् मृत्युमुखे अमामृता। ओम नमः शिवाय बेलेश्वराय ओम नमः शिवाय बेलेश्वराय ओम नमः शिवाय बेलेश्वराय। बेलेश्वर महादेव आम ग्रामवासी सदा सर्वदा सारा विश्वर मंगल करंतु एति मोर कामना। आमर आज ओम नमः शिवाय आमर 22तम विश्वशांति रुद्र महायज्ञ आज समारोह अनुष्ठित हो आमर बेलतल ग्रामवासी सहयोग प्रति वर्ष आमर पवित्र अनुष्ठान को भल भाव में पालन कर बहु आडम्बर काम चली 22 वर्ष धरी चलुची खाली पवित्र मकर संक्रांति यज्ञ आरंभ हुए खाली अंतरार्पण गला आज कलश यात्रा अग्नि संयोग यज्ञ आरंभ आमर समस्ते गाँव समस्ते सहयोग कर समय चालू आम लोकर गाँव भल रो महादेवंकर ये हूँ 22तम रुद्र महायज्ञ। ये रुद्र महायज्ञ आज की 22 वर्ष है ये ग्राम निराडंबर भाव में परिचालित पालित हो छोट बड़ देखी आसुची आम ग्राम जो बेलेश्वर
ମହାଦେବଙ୍କ ମନ୍ଦିରରେ ଆମର ଯଜ୍ଞ ଅନୁଷ୍ଠାନ ହଉଛି। ମୁଁ ବି 4 ବର୍ଷ ହେଲାଣି ଭାଗ ନଉଛି ଅନୁଷ୍ଠାନ, ଖୁସି ଲାଗୁଛି। କିଛି ତ ମୋ ମନରେ କିଛି ନାହିଁ, ଠାକୁରଙ୍କ ପ୍ରତି ଏତିକି ବିଶ୍ୱାସ ଅଛି, ଠାକୁର ଯାହା କରିବେ ଭଲ କରିବେ, ସମସ୍ତଙ୍କର ଭଲ କରିବେ। ଆଉ ମୁଁ ତ ସବୁବେଳେ ଆସିପାରୁନି, ମୋର ଯେତିକି ମନରେ ଅଛି ସେତିକି ବିଶ୍ୱାସ ନେଇକି ଆସିଛି। ଦୀର୍ଘ 21 ବର୍ଷ ଧରି କଳସ ଶୋଭାଯାତ୍ରା ହଉଛି, ଏଥିରେ ଆମେ ମଧ୍ୟ ଆସୁଛୁ, ଭାଗ ନଉଛୁ। ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛୁ, କାମନା କିଛି ନାହିଁ, ଇଚ୍ଛା ବି କିଛି ନାହିଁ, ବାସ୍ ଭଗବାନଙ୍କ ଦୟାରୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଶୃଙ୍ଖଳିତ ରୁହନ୍ତୁ। ଭଗବାନଙ୍କ ଦୟାରୁ ବହୁତ ଭଲରେ ବି ଅଛୁ। ଆମର ଛୋଟ ଛୋଟ ଭାଇ ଭଉଣୀ ମାନେ, ମା ମଉସୀ ମାନେ ସମସ୍ତେ ଯାଉଛୁ, କଳସ ଶୋଭାଯାତ୍ରା କରୁଛୁ, ବହୁତ ଖୁସି ଲାଗୁଛି। ଗାଏ ବଜା ହଉଛି, ହରିହାଟ ମଧ୍ୟ ହଉଛି। 3 ଦିନ ଧରି ଭଜନ କୀର୍ତ୍ତନ ପ୍ରସାଦ ସେବନର ମଧ୍ୟ ସୁବିଧା ରହିଛି। ଏତିକି କହିବି ବାସ୍। ବେଲତଳ ଗ୍ରାମବାସୀ ମାନଙ୍କର ପ୍ରଖର ଉଦ୍ୟମ ଏବଂ ସଦିଚ୍ଛା, ତା ସହ ତାଙ୍କର ଯୋଉ ସହଯୋଗ, ସମସ୍ତଙ୍କର କେତେ ଏ ଯଜ୍ଞର ଦାୟିତ୍ୱ ନେଇଥିବା କେତେ ବେଲତଳବାସୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତଥାପି ଏ ଯଜ୍ଞରେ ପରପିଢ଼ି ପରେ ପରେ ସମସ୍ତଙ୍କର ଯୋଉ ଉତ୍ସାହ ଓ ଆଗ୍ରହ ରହିଛି, ସେଥିପାଇଁ ଦୀର୍ଘ ଦିନ ଧରି 22 ବର୍ଷ ଧରି ଏ ଯଜ୍ଞ ସୁଚାରୁ ରୂପେ ଚାଲିଅଛି। ଏବଂ ବେଲେଶ୍ୱର ମହାଦେବଙ୍କର ଯେହେତୁ ସେ ବେଲତଳର ଇଷ୍ଟ, ଖାଲି ବେଲତଳବାସୀ ନୁହନ୍ତି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ସମସ୍ତ ସହଯୋଗୀ ଏବଂ ସମସ୍ତ ଭକ୍ତଗଣ ଏଠିକି ଆସି ଉପସ୍ଥିତ ହୁଅନ୍ତି ଏବଂ ଏ ଯଜ୍ଞ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲେ। ଏହାର 17 ତାରିଖ ଦିନ ଏ ବର୍ଷର ପୂର୍ଣ୍ଣାହୁତି କରାଯିବ ଏବଂ ଏଠି ହରିହାଟ କରାଯିବ। ଶହ ଶହ ଲୋକଙ୍କର ଉପସ୍ଥିତି ଆପଣମାନେ ଏଠି ଦେଖିବେ। ଏ ଭକ୍ତ ମାନଙ୍କର ଏଇଟା ବେଲେଶ୍ୱରଙ୍କର ମହିମା ଏବଂ ଏ ମହାଦେବଙ୍କ ଇଚ୍ଛାରେ ଏହା ଘଟୁଅଛି ବୋଲି ମୁଁ ଜାଣିଛି। ଶ୍ରୀ ବେଲେଶ୍ୱର ରୁଦ୍ର ମହାଯଜ୍ଞ ଆଜି ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ସକାଳୁ ସମସ୍ତ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରସାଦ ସେବନ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜନ ସମାରୋହ ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଆସି ଏଠାରେ ପ୍ରଭୁ ବେଲେଶ୍ୱରଙ୍କ କୃପା ଲାଭ କରୁଛନ୍ତି। ପ୍ରଭୁ ବେଲେଶ୍ୱରଙ୍କ ଠାରୁ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ବିଭିନ୍ନ ଗ୍ରାମବାସୀମାନେ ମଧ୍ୟ ଏଠି ଉପସ୍ଥିତ ରହି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ? ଆଜି ସକାଳୁ ମନ୍ତ୍ରପାଠ ସହିତ ବିଭିନ୍ନ ଗୋମାତା ପୂଜନ ଏବଂ ସନ୍ଧ୍ୟାରେ ସୂର୍ଯ୍ୟ ପୂଜା ଏବଂ ସନ୍ଧ୍ୟାରେ ଭଜନ ସମାରୋହ ପ୍ରଭୃତି କାର୍ଯ୍ୟକ୍ରମ ରହିଛି। ଜୟ ବେଲେଶ୍ୱର ବାବା, ମହାପ୍ରଭୁଙ୍କର ଅପାର ମହିମା। ତାଙ୍କ ମହିମା ଯେତେ ଆପଣ କହିବେ ଆହୁରି ଆଗକୁ ଆଗକୁ ଯିବ। ରାତି ସରିଯିବ କିନ୍ତୁ ତାଙ୍କ କଥା ସରିବ ନାହିଁ। ମୁଁ ନିଜେ ଅନୁଭବ କରୁଛି, ମୋର ଲିଗାମେଣ୍ଟ କଟିଥିଲା। ମୁଁ ଏମିତି ଯଜ୍ଞ ଆଉ ଦିନେ 2 ଦିନ ଅଛି, ପ୍ରଭୁଙ୍କୁ ରାତିରେ ଡାକିଲି, ପ୍ରଭୁ ମୁଁ ସତରେ କ'ଣ ଆପଣଙ୍କର ଏତେ ବର୍ଷ ହେଲା କାନ୍ଧରେ ଆପଣଙ୍କୁ ନଉଥିଲି, କଳସ ଯାତ୍ରା ଆପଣ କରିପାରିବିନି, ଯାଇପାରିବିନି? କିନ୍ତୁ ପ୍ରଭୁ ଏମିତି ମହିମା କଲେ, ମାନେ ମେଡିକାଲ ବି ଫେଲ୍ ହେଇଗଲା, ସାଇନ୍ସ ଫେଲ୍ ହେଇଗଲା। ପ୍ରଭୁଙ୍କ ମହିମାରେ ମୁଁ ଏବେ ଚାଲିପାରୁଛି, ଆଉ କଳସ ଯାତ୍ରା ଭାଗ ନେଇଛି ଏବଂ ସଂକୀର୍ତ୍ତନରେ ଭାଗ ନେବି, ଯଜ୍ଞ ଭାଗରେ ବି ଭାଗ ନଉଛି, ମଧ୍ୟ ଚାଲିପାରୁଛି। ଜୟ ବେଲେଶ୍ୱର ବାବା। ଓಂ ଯୋଗ ଜ୍ଞାନ ଧରୋ ସ୍ତମ ଗୁଣ ଧରୋ ବିଧ୍ୱଂସ ଦୀକ୍ଷା ଧରୋ ଶଶ୍ୱତ ଭସ୍ମ ଧରୋ ଭୁଜଙ୍ଗମ ଧରୋ ଭକତାନୁକମ୍ପା ଧର ଦେବೋ ବ୍ରହ୍ମ ଶିରୋ ଧର ବିଷଧର ଶୈଳେନ୍ଦ୍ର ପୁତ୍ରୀ ଧର ସର୍ବାନନ୍ଦ ଧର ସୁଧାକର ଧର ମାଙ୍ଗ ପାତୁ ଗଙ୍ଗା ଧର। ଏ ଯୋଉ ବେଲତଳ ଗାଁରେ ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 22 ବର୍ଷ ଧରି ଏ ଯୋଉ ଯଜ୍ଞ ଚାଲୁଛି, ମୁଁ ଏବଂ ମୋର ସହଯୋଗୀ ମାନେ ଏ ଯଜ୍ଞକୁ ଆମେ ସୁଚାରୁ ରୂପରେ ପରିଚାଳନା କରୁଛୁ। ଏହି ଯଜ୍ଞରେ ପ୍ରତ୍ୟେକ ଦିନ ଆମର ମକର ସଂକ୍ରାନ୍ତି ଦିନ ଅଙ୍କୁରାରୋପଣ କରାଯାଇଥିଲା ଏବଂ ତା ପରଦିନ ଠାରୁ 3 ଦିନ ବ୍ୟାପୀ ଏକ ବିଶାଳ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଚାଲୁଛି। ପ୍ରତ୍ୟେକ ଦିନ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ଆଦି କାର୍ଯ୍ୟ ସରିଲା ପରେ ମୋର ଯଜ୍ଞାଦି କାର୍ଯ୍ୟ ହେଉଛି। ଆଜି ଆମର ହେଉଛି ଗୀତା ଯଜ୍ଞ ହୋଇଛି। ଗୋଟିଏ ଦିନ ଆମର ପ୍ରଭୁ ବିଲେଶ୍ୱରଙ୍କର ପ୍ରୀତ୍ୟର୍ଥେ ରୁଦ୍ରାଭିଷେକ ଏବଂ 108 ବିଲ୍ୱଦଳ ସମର୍ପଣ ଏବଂ ଆସନ୍ତାକାଲି ଆମର ଚଣ୍ଡୀ ମହାଯଜ୍ଞ, ଶିବ ସହସ୍ର ନାମ ଆସନ୍ତାକାଲି ହେବ। ତେଣୁ ଏ ଯଜ୍ଞର
महात्म्य बहुत किसी अच्छी ये हूँ रुद्र यज्ञ ये रुद्र बिलेश्वर साक्षात आमर बिलेश्वर पाखे आम मानसिक करवा निश्चित भाव पूरण हम कारण आम देखीचु आम जो दीर्घ धरी प्रत्येक वर्ष आसुचु बहुत लोक एठू जो सब आसुच्च निश्चित भाव से सब फल प्राप्ति होती अनित्यानि शरीराणि विभव नैव शाश्वत नित्यं सन्निहित मृत्यु कर्तव्य धर्म संग्रह तेणु ये शरीर हूँ अनित्य क्षणस्थायी विभव मध्य सबुदिन पाइनु आज जी धनी काली सी गरीब नित्यं सन्निहित सब बेल मृत्यु डाकरा दौची तेणु कर्तव्य हूँ धर्म संग्रह तेणु ये जो धर्मानुष्ठान बेलतल ग्राम अनुष्ठित होउची बिलेश्वर प्रांगण में निश्चित भाव में प्रभुंकर महिमा अपार जे अनुष्ठान को आसो निश्चित भाव में तार मनस्कामना पूर्ण हम बोली आमर प्रार्थना। पटामुंडेईरू श्रद्धांक रिपोर्ट ओडिशा ड्रीम टीवी।